ଆଜି ବିଧାନସଭାରେ ଭଦ୍ରକର ମେଡ଼ିକାଲ କଥା ଯେଉଁ ଉଠାଇଥିଲି, ଆପଣମାନେ ଜାଣିଥିବେ ଭଦ୍ରକରେ ଯେଉଁ ନୂଆକରି ଯେଉଁ ନୂଆ DHS ହେଇଛି ଏବଂ ମଦର ଚାଇଲ୍ଡ ହସ୍ପିଟାଲ ଅଲରେଡ଼ି କାର୍ଯ୍ୟକ୍ଷମ କରୁଛି, କିନ୍ତୁ ଯେଉଁ ପୁରୁଣା DHSଟା ସେଥିଠାରୁ 5 କିଲୋମିଟର ଦୂରରେ ସେଠି ଅସୁବିଧା ହେଉଛି। ଯେତେବେଳେ ପେସେଣ୍ଟଟି ପଡ଼ୁଛି ମଦର ଚାଇଲ୍ଡ ଡେଲିଭରି ବେଳେ ରକ୍ତର ଆବଶ୍ୟକତା ହେଉଛି, ଆଣି ହେଉନାହିଁ, ତ ସେଇପାଇଁ ଯେଉଁ ପୁରୁଣା DHS ଅଛି ତାକୁ ତୁରନ୍ତ ଉଠାଇବା ପାଇଁ ନୂଆ DHSକୁ ଯେଉଁଟା କାର୍ଯ୍ୟକ୍ଷମ ପାଇଁ ରେଡ଼ି ହେଇକି ଅଛି ସମ୍ପୂର୍ଣ୍ଣ ସରିଯାଇଛି। ତା ସହିତ ଭଦ୍ରକ ଏକ ମେଡ଼ିକାଲ କଲେଜ ଜିଲ୍ଲା ପାଇଁ ଏଇଟା ଉପସ୍ଥାପନ କରିଥିଲି, ମୁଁ ଆଗରୁ ମଧ୍ୟ ବିଧାନସଭାରେ ଏକଥା ଉଠାଇଥିଲି ଏବଂ ଆମ ସରକାର ସମୟରେ ସେତେବେଳେ ମଧ୍ୟ PPP ମୋଡ଼ରେ ଆଦାନୀ ସହିତ ମେଡ଼ିକାଲ କଲେଜ ହେବ ବୋଲି ଏକ ରକମ ସରିଥିଲା, ଯେହେତୁ ଆଦାନୀର ସେତେବେଳେ ଏକ ଫାଇନାନ୍ସିଆଲ ଯେଉଁ ଡିଷ୍ଟର୍ବାନ୍ସ ହେଇଥିଲା ଯେଉଁଥିପାଇଁ ହେଇପାରିନଥିଲା, ତ ମୋର ସେତେବେଳେ ଏବେ ଯେଉଁ ସରକାର ଯେଉଁମାନେ ଅଛନ୍ତି ସେତେବେଳେ ବିରୋଧୀ ଦଳ ଥିଲାବେଳେ ସେମାନେ ବିଭିନ୍ନ ଇଲେକ୍ସନ୍ କ୍ୟାମ୍ପେନିଂ ଭଦ୍ରକ ଯାଇଛନ୍ତି, ଜିଲ୍ଲା ଯାଇଛନ୍ତି ଏବଂ ମେଡ଼ିକାଲ କଲେଜ କରିବେ ବୋଲି ବାରମ୍ବାର ମଧ୍ୟ ନିର୍ବାଚନ ସଭାରେ କହିଛନ୍ତି, ବିଭିନ୍ନ ଜାଗାରେ କହିଛନ୍ତି। ତ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଭଦ୍ରକ ନୂଆ DHS ରେଡ଼ି, MCS ରେଡ଼ି, ଯେଉଁ ପୁରୁଣା ଅଛି 300-400 ବେଡ଼ ଯେଉଁ ପୁରୁଣା DHS ସେହି ଜାଗାକୁ ନେଇକି ମେଡ଼ିକାଲ ଯେଉଁ କଲେଜ କଲେ ଏବଂ ଯେଉଁ PPP ମୋଡ଼ ହେଉ କି ଯେକୌଣସି ମୋଡ଼ ହେଉ, ଯେ ଭଦ୍ରକ କଲେଜ ଯେଉଁ ଭଦ୍ରକର ଯେଉଁ ଆବେଗ ଅଛି, ଯେଉଁ ଜିଲ୍ଲାର ଆବେଗ ଅଛି ମେଡ଼ିକାଲ କଲେଜ ପାଇଁ, ତା ପାଇଁ ସେମାନେ ଯେତେବେଳେ ଉପସ୍ଥାପନ କରୁଥିଲେ ତା ସରକାର ଅଛନ୍ତି ତୁରନ୍ତ କରିବା ପାଇଁ ମୁଁ ଦାବି ଜଣାଉଛି ସରକାରଙ୍କ ଠାରେ।